ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ଘର ରୋଷେଇ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ସବୁବେଳେ ମୁଁ ଆପଣମାନଙ୍କୁ ରୋଷେଇ କିପରି କରିବେ, କ'ଣ କଲେ ଭଲ ଲାଗିବ, ସେଇ ବିଷୟରେ କହି ଆସିଛି। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ନୂଆ ବିଷୟ ନେଇ ଆସିଛି। ତାହା ହେଉଛି, ଯେଉଁ ପରିବା ଆମେ ତରକାରୀ କଲେ ବ୍ୟବହାର କରୁଛୁ ବା ସାଲାଡ଼ କଲେ ବ୍ୟବହାର କରୁଛୁ, ତାହା ଖାଇବା ଦ୍ୱାରା ଆମ ଶରୀରରେ କ'ଣ ଉପକାର ସାଧିତ ହେବ, ସେଇ ବିଷୟରେ କହିବି। ତେଣୁ ଏଇ ଯେଉଁ କାକୁଡ଼ି ଆମେ ସାଲାଡ଼ରେ ବ୍ୟବହାର କରୁଛୁ, କାକୁଡ଼ି ଖାଇବା ଦ୍ୱାରା ଆମ ଶରୀରରେ କ'ଣ ଉପକାର ହୁଏ, ତାହା ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝାଇ କହିବି। ତେଣୁ ଏଇ କାକୁଡ଼ି ବିଷୟରେ ଶୁଣିବା ପାଇଁ ହେଲେ ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ପାଖ ପଡ଼ୋଶୀଙ୍କୁ ସେୟାର କରିବେ ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ସାଧାରଣତଃ ଗରମ ଦିନରେ କାକୁଡ଼ି ଖାଇଲେ କ'ଣ ହେବ? ଶରୀର ଥଣ୍ଡା ରହିବ ଓ ସତେଜ ରହିବ। ତେଣୁ ଏଇ କାକୁଡ଼ିକୁ କେବେ ଖାଇବା ପାଇଁ ଭୁଲିବେ ନାହିଁ। କାକୁଡ଼ି ଖାଇବା ଦ୍ୱାରା ଆହୁରି କ'ଣ ହୋଇଥାଏ? ଆମର ବୃକକ୍, ମୂତ୍ରାଶୟ ତଥା ପାକସ୍ଥଳୀକୁ କ'ଣ କରେ? ଜ୍ୱଳନ ପ୍ରକ୍ରିୟାରୁ ରକ୍ଷା କରିଥାଏ। ଆଉ କ'ଣ ହୁଏ? 2 ନମ୍ବର ପଏଣ୍ଟଟି ହେଉଛି, ଏହା ପାକସ୍ଥଳୀରୁ ଏସିଡ଼ିଟି ଦୂର କରେ। 2-3 ଥର କାକୁଡ଼ି ରସ ପାନ କଲେ ଏହା କ'ଣ କରେ? ଆମର ପେଟ ରୋଗ ମଧ୍ୟ ଦୂର କରିଥାଏ। ଏବଂ 3 ନମ୍ବର ପଏଣ୍ଟଟି ହେଉଛି, ଏହା କୋଷ୍ଠକାଠିନ୍ୟତା ମଧ୍ୟ ଦୂର କରେ। ଖାଇବାର ଘଣ୍ଟାଏ ପୂର୍ବରୁ ଯଦି ଆପଣମାନେ କାକୁଡ଼ିକୁ ଲୁଣ ଲଗାଇ ଖାଇବେ, ତାହେଲେ ଏହା କ'ଣ କରିବ? କୋଷ୍ଠକାଠିନ୍ୟ ଦୋଷ ମଧ୍ୟ ଯଦି ଥିବ, ଏହା ଦୂର କରିପାରିବ। ଏବଂ 3 ନମ୍ବର ପଏଣ୍ଟଟି ହେଉଛି, ପରିସ୍ରା ଜନିତ ଯଦି କିଛି ସମସ୍ୟା ଥିବ, ତାହେଲେ କ'ଣ ହେବ? ନିୟମିତ ଯଦି କାକୁଡ଼ି ଖାଇବେ, ତାହେଲେ ମଧ୍ୟ ଏହା ପରିସ୍ରା ପୋଡ଼ାଜଳା ଭଲ କରିପାରିବ। ଆଉ କାମଳ ରୋଗୀଙ୍କ ପାଇଁ ବା ଯକୃତରେ ଥିବା ପିତ୍ତକୁ ଏହା କ'ଣ କରେ? ନଷ୍ଟ କରିଦିଏ ଏବଂ ସଂକ୍ରମିତ ରୋଗ ଦାଉରୁ ଏହା ମଧ୍ୟ ଆମ ଶରୀରକୁ ରକ୍ଷା କରିଥାଏ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସୁନ୍ଦରତା ଓ ଚର୍ମର ବା ଚର୍ମ ପାଇଁ ଏହା ବହୁତ ଉପକାରୀ। ଏହା ଚର୍ମଜନିତ ସମସ୍ୟା ଦୂର କରେ। କାକୁଡ଼ି ରସ ଯଦି ମୁହଁରେ ଲଗାଇବେ, ତାହେଲେ କ'ଣ ହେବ? ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ଏହା ସମସ୍ତ ପ୍ରକାର ଦାଗକୁ ମୁହଁରୁ ଦୂର କରିଥାଏ। ଆଉ କ'ଣ ହେବ? ଏଇ କାକୁଡ଼ି ମଧ୍ୟ ଖାଇଲେ ବା ଏହା ଯେଉଁମାନଙ୍କର ଡାଇବେଟିସ୍ ଥିବ, ସେମାନଙ୍କ ପାଇଁ ମଧ୍ୟ କାକୁଡ଼ି ବହୁତ ଉପକାରୀ। ତେଣୁ ଆଜି ଆମେ ଏଇ କାକୁଡ଼ିର ଉପକାରିତା ବିଷୟରେ ଜାଣିଲେ। ପୁଣି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୁଁ ପୂର୍ବରୁ ଯେଉଁ କହିଛି, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଆଉ ସେୟାର କରିବେ। ନିଶ୍ଚୟ ନୂଆ ନୂଆ ଭିଡ଼ିଓ ବିଷୟରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।